ଶଳା STSC ତତି ଅଛି ମୁଁ ଜୋତା ଖୁଆଇବି। ତୋ ମାଆର ମୁଁ ଦେଖିବୁ କେବେ ଶଳା। କଥା କହୁଛି ତୋର ଆଜି ସମ୍ପତ୍ତି ସବୁ ନେଇଯିବି। ନମସ୍କାର ଭାଇ ଓ ଭଉଣୀମାନେ, ଡରନ୍ତୁନି, ମୁଁ କାହା ସାଙ୍ଗରେ ଝଗଡ଼ା ଲାଗୁନି। ଆପଣମାନେ ଭାବୁଥିବେ କ'ଣ ପାଇଁ ଆମର ଲିଗାଲ ଆଡ଼ଭାଇଜର୍ ଆଜି ଏତେ ରାଗି ଯାଇଛନ୍ତି ଆଉ ଝଗଡ଼ା ଲାଗୁଛନ୍ତି। STSC ଲୋକଙ୍କୁ ଏପରି କିଛି ଅପମାନ ବା ଅପଭାଷାରୁ ରକ୍ଷା କରିବା ପାଇଁ ଏବଂ ତାଙ୍କର ଧନ ସମ୍ପତ୍ତି ଭୂ ସମ୍ପତ୍ତିକୁ ରକ୍ଷା କରିବା ପାଇଁ STSC ଆକ୍ଟର ଉତ୍ପତ୍ତି। STSC ଆକ୍ଟକୁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ଅତ୍ୟାଚାର ନିବାରଣ ଆକ୍ଟ ବୋଲି ମଧ୍ୟ କୁହାଯାଏ। ଏହି ଆକ୍ଟକୁ POA ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟିଜ୍ କିମ୍ବା ଆଟ୍ରୋସିଟିଜ୍ ଆକ୍ଟ ମଧ୍ୟ କୁହାଯାଏ। ଏହି ଆକ୍ଟଟି ସେପ୍ଟେମ୍ବର 11, 1989ରେ ଧାରା 33ରେ ସ୍ଥାନ ଗ୍ରହଣ କରିଥିଲା ଏବଂ ଏହା 30 ଜାନୁଆରୀ 1990 ମସିହାରେ ପ୍ରଭାବୀ ହୋଇଥିଲା। ଏହି ଆକ୍ଟର ମୁଖ୍ୟ ଲକ୍ଷ୍ୟ ହେଉଛି ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଲୋକଙ୍କୁ ଅତ୍ୟାଚାର ଓ ଉତ୍ପୀଡ଼ନରୁ ବଞ୍ଚାଇବା। ଏହି ଆକ୍ଟଟି ବାରମ୍ବାର ସଂଶୋଧିତ ହୋଇ ଶେଷ ଆମେଣ୍ଡମେଣ୍ଟଟି 31 ଅକ୍ଟୋବର 2019 ମସିହାରେ ହୋଇଥିଲା। ଏହି ଧାରା ହିସାବରେ ଦଣ୍ଡ ଦୋଷର ଗଭୀରତାକୁ ନେଇ ନିର୍ଭର କରିଥାଏ। ଯେମିତିକି ସାମାନ୍ୟ ଅପରାଧ ଧାରା 3ରେ ଗଣା ହେବ, ଯେଉଁଥିରେ କି ସାର୍ବଜନିକ ରୂପରେ ଅପମାନିତ କରିବା, ଗାଳି ଦେବା, କୌଣସି ବି ST କିମ୍ବା SC ଲୋକଙ୍କୁ ସାମାଜିକ କିମ୍ବା ଆର୍ଥିକ ବହିଷ୍କାରର ଧମକ ଦେବା, ଯେଉଁଥିରେ କି ତାଙ୍କୁ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ କାରାବାସର ପ୍ରାବଧାନ ଅଛି। କୌଣସି ST କିମ୍ବା SC ଲୋକଙ୍କୁ ଖରାପ ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରିବା ପାଇଁ ବାଧ୍ୟ କରିବା, ଜବରଦସ୍ତ କୌଣସି ଅଳିଆ କିମ୍ବା ମଇଳା ସଫା କରିବା ପାଇଁ ବାଧ୍ୟ କରିବା ପରି କାର୍ଯ୍ୟ ମଧ୍ୟ ଏହି ଆକ୍ଟରେ ଅନ୍ତର୍ଭୁକ୍ତ ଅଛି। STSC ଲୋକଙ୍କର ସମ୍ପତ୍ତିକୁ ଜବରଦସ୍ତ ଦଖଲ କରିବା ମଧ୍ୟ ଏହି ଆକ୍ଟରେ ଅନ୍ତର୍ଭୁକ୍ତ ଅଛି। STSC ଆକ୍ଟରେ ଥିବା ଗମ୍ଭୀର ଅପରାଧ ଏବଂ ତା ପାଇଁ ଥିବା ଦଣ୍ଡ ବିଷୟରେ ଜାଣିବା ପାଇଁ ମୋର ସେକେଣ୍ଡ ପାର୍ଟ ଭିଡ଼ିଓଟିକୁ ଅପେକ୍ଷା କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଥ୍ୟାଙ୍କ ୟୁ।